ଏମିତି ପାଗରେ ତମେ ମୋ ଆଗରେ ଛାତିରେ ଲାଗୁଛି ନିଆଁ, ଦୁରୁକିଆ ହସ ପାଖେ ଟିକେ ଆସ ଉଠିବ ପ୍ରେମର ଧୂଆଁ। ଇଏ ହେଉଛି ଡିମାଣ୍ଡ ପ୍ରେମିକ ବନ୍ଧନ, ହେଲେ ମୋ ଡିମାଣ୍ଡ ଛତା। ତେବେ ଛତାଟା ପାଇଛି, ସାହାରା ମୁଁ ପାଇଯାଇଛି, ଆପଣ ବି ସାହାରା ପାଇଛନ୍ତି ରିମୋଟ୍ର, କିନ୍ତୁ ଆଶା କରୁଛି ରିମୋଟ୍ରେ ବେଶ ପ୍ରେସର ଦେବେନି, ରିମୋଟ୍ ତଳେ ଥୋଇ ଦିଅନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପବ୍ଲିକ ଡିମାଣ୍ଡ। ତୋର କ'ଣ ପବ୍ଲିକ ଡିମାଣ୍ଡ? ବର୍ଷା କରି ଇନ୍ଦ୍ରଦେବ ମାନନ୍ତି ବାଡ଼ ବତା, କିନ୍ତୁ ମୋ ହାତରେ ଅଛି ଛତା। ମୋତେ ଅଛନ୍ତି ଦୁଇ ଜଣ ଝିଅ ଅଛନ୍ତି। ହାଇ ହାଇ, ହ୍ୟାଲୋ, ହାଇ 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 ହାଇ, ଆଡ଼ୁ ଜୋରେ ହାଇ ହାଇ, ୟେସ୍, ମିଶିକି ହାଇ ହେଲା। ତେବେ ଆପଣ ଯେତେବେଳେ ହାଲକା ହାଲକା ଯେଉଁ ହସୁଛନ୍ତି, ବହୁତ ଭଲ ଲାଗୁଛି। କାହିଁକି କହିଲେ ଯେମିତି ଲାଗୁଛି ଆକାଶରେ ମାନେ ବିଜୁଳି ଫିଜୁଳି ମାଲା ଲାଗୁଛି ପୁରା ଚିକ୍ କରିକି। ଆପଣ ସବୁ କ'ଣ ପ୍ରାପ୍ତି କରୁଛନ୍ତି? ପ୍ଲସ୍ ଟୁ ସେକେଣ୍ଡ ଇୟର। ଆପଣ କ'ଣ ଆଶା କରୁଛନ୍ତି? ମୁଁ ଆପଣଙ୍କୁ କ'ଣ ପଚାରିବି ସବୁ, ଆପଣ କ'ଣ ଭାବୁଛନ୍ତି? କ'ଣ ବର୍ଷା ହେଉଛି ଆଉ ତା ବିଷୟରେ ପଚାରିବି? ବର୍ଷା ତ ହେଉଛି, ଆମେ ୱେଟ୍ କରିଛୁ ବସ୍କୁ ଆସିବ ଆଉ କ'ଣ କ'ଣ ଆଉ କ'ଣ କହିବେ? ଆପଣଙ୍କ ଡିମାଣ୍ଡ କ'ଣ ଅଛି ଏବେ? ୟୁଥ୍ମାନଙ୍କର ଡିମାଣ୍ଡ କ'ଣ ଅଛି କୁହନ୍ତୁ, ଫୁଲଫିଲ୍ କରିବା। କ'ଣ କଲେ ଆପଣମାନେ ଖୁସି ହେବେ ବର୍ତ୍ତମାନ ସମୟରେ? ବର୍ଷା ତ ହେଉଛି, ଅଛନ୍ତି ପାସେଞ୍ଜର ମାନେ ସମସ୍ତେ ଅପେକ୍ଷା କରିକି ବସ୍କୁ, ସେ ବସ୍ଟା ଆପଣ ଖୁସି ହେବେ? ଗୋଟେ ବସ୍ ଡାଇରେକ୍ଟ ଆପଣ ଘରୁ ଆଉ କଲେଜ ଯିବ? ହଁ ନିଶ୍ଚୟ। ଆଚ୍ଛା କଥା କହିଲେ ଭଲ କଥା କହିଛନ୍ତି। ତେବେ ଆପଣଙ୍କୁ ଲାଗୁଛି ଯେ ଆମେ ଯେଉଁ ପାଠଟା ପଢ଼ୁଛନ୍ତି, ଆମେ ଯାହା କରିବା ସରକାର ବାଛିବା ବନ୍ଦ କରିବା, କେଉଁଠି ନା କେଉଁଠି ସେ ଆମ କେୟାର ନେବା ଦରକାର ଦରକାର। ତାପରେ ଯଦି ଦେଖୁଛୁ ରାସ୍ତାଘାଟ ସବୁ ଠିକ୍ଠାକ୍ ନାହିଁ, ପାଣି ଫାଣି ଜମୁଛି, ଗଳି ଗଳି କନ୍ଦିରେ କାଦୁଅ ହେଉଛି, ଆପଣ ଲାଗୁଛି କ'ଣ ହେଉଛି ଆମ ଦେଶରେ? ବହୁତ ଅପରିଷ୍କାର ହେଉଛି ନିଶ୍ଚୟ, ସମସ୍ତେ ମିଶିକି ସଫା କଲେ ତ ନିଶ୍ଚୟ ହବ, ବଟ୍ କେୟାର କେହି କରୁନାହାନ୍ତି। ଆମେ ପୁରା ସରକାର ବାଛୁଛନ୍ତି, ଭୋଟ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ଆମେ ଆମେ କାହିଁ ସଫା କରିବୁ ଯେ? ପାଗିଲଟା ନା କ'ଣ? ଆମେ ଟ୍ୟାକ୍ସ ଦେଉଛନ୍ତି, ପଇସା ଦେଉଛନ୍ତି, ଆମେ କାହିଁ ସଫା କରିବୁ? ଲୋକ ସଫା କରିବୁ ନା? ହଁ କି ନାଇଁ? ଗୋଟେ ନା ଗୋଟେ ସବୁ ଅବହେଳା ଶିକାର ହେଉଛି ନାଇଁ କ'ଣ? ଅବହେଳା ହଁ ନିଶ୍ଚୟ ରହୁଛି, ଅବହେଳା ସବୁଠି ରାସ୍ତା ଗୋଡ଼ରେ ଅଳିଆ ଆବର୍ଜନା ରହୁଛି, ସେଥିପାଇଁ ଲୋକମାନେ କେହି ଦେଖୁନାହାନ୍ତି ତାକୁ, ସମସ୍ତେ ଯିବା ଆସିବା କରୁଛନ୍ତି। ଆପଣଙ୍କ ଭିତରୁ ଡିବେଟ୍ କମ୍ପିଟିସନ୍ ଫାଷ୍ଟ କିଏ ହୁଏ କ୍ଲାସ୍ରେ? ଭାଗ ନିଅନ୍ତି ନାଇଁ, ସମସ୍ତେ ଭାଗ ନେବେ, ପୁଣି ଶୁଣି ତାଳିକି ମାରିବେ, ପୁଣି ସମସ୍ତେ ପୁଣି ଭାଗ ନେବେ ନା? ଆଚ୍ଛା ଏଇଠି ଏଇଟା ଗଲା ବର୍ତ୍ତମାନ ଯୁବ ସମାଜର ଡିମାଣ୍ଡ ଯେ ରାସ୍ତାଘାଟ ସଫାସଫି ହଉ, ଭଲ ମନ୍ଦ ହଉ, ଏସବୁ। ଆଉ ପଢ଼ାପଢ଼ି ବି ନେଇ କ'ଣ ସବୁ ପ୍ଲାନିଂ ସବୁ ଅଛି? ପଢ଼ାପଢ଼ିରେ ମୋର ଏମ୍ ଅଛି, ମୁଁ ଫ୍ୟୁଚର୍ରେ ଟିଚର୍ସିପ୍ କରିବା ପାଇଁ। ଆଜ୍ଞା, ତା ପାଇଁ ମୁଁ ଜୋରସୋରସେ ପ୍ରିପେୟାର ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆପଣ କ'ଣ? ମୁଁ ବ୍ୟାଙ୍କିଂ ପାଇଁ ଟ୍ରାଏ କରୁଛି, ଇକୋନୋମିକ୍ସରେ ନାଇକି ସେଇ ଲାଇନ୍ରେ ଯିବି ବ୍ୟାଙ୍କିଂ ପାଇଁ। ଆପଣ ପିଲାଙ୍କ ଭବିଷ୍ୟତ ସୁଧାରିବେ, ଆମ ଦେଶର ଭବିଷ୍ୟତ ସୁଧାରିବେ ଆଉ, ବ୍ୟବସାୟ ଖେଳ କରିବେ ଆଉ। ଆଚ୍ଛା ବର୍ଷା ହେଉଛି, ମୁଁ ଶୁଣିଛି ମ୍ୟାଡ଼ାମ୍ ଏ ବର୍ଷା ହେଲେ ମନ ମୟୂର ନାଚେ, ଆପଣଙ୍କ ମୟୂର ନାଚେ ମନ ମୟୂର ମାନେ ସାହିତ୍ୟ ଯାହା କହୁଛି, ମୁଁ କହୁନି, ମୁଁ ମୂର୍ଖ, ମୁଁ କ'ଣ ପାଠ ପାଠ ପଢିଛି? ସାହିତ୍ୟ କହୁଛି ଯେ ବର୍ଷା ଯେମିତି ବର୍ଷା ହେଲା କରି ମନ ମୟୂର ନାଚେ, ଆପଣଙ୍କ ମନର ମୟୂର ନାଚେ? ହଁ ନିଶ୍ଚୟ, ମନର ମୟୂର ଦେଖିକି ବର୍ଷାକୁ ନିଶ୍ଚୟ ନାଚିବ, ବଟ୍ ଥଣ୍ଡା ହେବ ବୋଲି ଡରିକି ପୁଣି ରହିଯାଏ, ମନ ମୟୂର ଛିଙ୍କି ଦିଏ ଛିଙ୍କି ଦିଏ। ଆଚ୍ଛା ଆଉ ଗୋଟେ କଥା, ଯେତେବେଳେ ମନ ମୟୂର ନାଚେ ଆପଣ ଇଚ୍ଛା କ'ଣ ହୁଏ, କ'ଣ କରିବା ପାଇଁ ବର୍ଷାରେ ଓଦା ପାଇଁ ଇଚ୍ଛା ହୁଏ? ହଁ ନିଶ୍ଚୟ, ବହୁତ କେବେ ରେନିକୋଟ ଛତା ନ ନେଇ ଘରେ ଓଦା ହେଇ ଗାଳି ଶୁଣିଛନ୍ତି? ହଁ ନିଶ୍ଚୟ, ବହୁତ ଏମିତି ତ ଛତା ନେଇକି ବି ଆମେ ଓଦା ହେଇ ଯାଇଛୁ, ଓଦା ହୁଅନ୍ତୁ। ହଁ ଆପଣ ଚାହାନ୍ତି ଓଦା ହେଇକି ମଜା ନେବେ ଟିକେ? ହଁ ବଟ୍ ପଛରେ ପୁଣି ଗାଳି ଖାଉ ଯେ ରେନିକୋଟ ନେଇକି ଓଦା ହେଉଛୁ କାହିଁକି, ଏମିତି ଏମିତି ବହୁତ ଗାଳି ଖାଉ, ତଥାପି ସେଇ ଗାଳିକି ଶୁଣିକି ବି ପୁଣି ହାତରେ ଓଦା। ତେବେ ଯାହା ହଉ, କେତେବେଳେ ଇଚ୍ଛା ପକୁଡ଼ି ଖାଇବା, ଚାହା ଟିକେ ଖାଇବା ଘରେ ବସିବା? ନିଶ୍ଚୟ, ଏଇ ତ ଥଣ୍ଡା ପାଗରେ ନିହାତି ପକୁଡ଼ି ଚା ତ ଜମିବ, ଆଉ ଯଦି ଫ୍ରେଣ୍ଡସ୍ ମାନେ ଥିବେ ଆହୁରି ମଜା ଲାଗିବ ଫ୍ୟାମିଲି ସହିତ। ଇଚ୍ଛା ହେଲା ଗୋଟେ ପୁଅ ସାଙ୍ଗରେ ଥାଆନ୍ତା, ଲଙ୍ଗ ଡ୍ରାଇଭ୍ ଯାଆନ୍ତି ବାଇକ୍ ଫାଇକ୍ରେ, ଲଙ୍ଗ ଡ୍ରାଇଭ୍ରେ ଯିବୁ, ଲଙ୍ଗ ସିଙ୍ଗେ ସଙ୍ଗ ଇଚ୍ଛା ହୁଏ? ଲଙ୍ଗ ଡ୍ରାଇଭ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ଗଲେ ବହୁତ ମଜା ହେବ, କାରଣ ଫ୍ରେଣ୍ଡସ୍ ମାନେ ବହୁତ ମସ୍ତି ବି କରିଥାନ୍ତି, ଖଟି ବି କରିଥାନ୍ତି। ହଁ ନିଶ୍ଚୟ। ଆପଣଙ୍କ ଇଚ୍ଛା ହେଇଛି ଲଭର ମାନଙ୍କ ସହିତ ଗଲେ ତ ଚୁପ୍ ଚୁପ୍ ଯିବ, ଚୁପ୍ ଚୁପ୍ ଆସିବ, ବଟ୍ ଫ୍ରେଣ୍ଡ ମାନଙ୍କ ସହିତ ହାଲା ବବାଲ ହବ, ହାଲା ବବାଲ ହବ, ରିଅଲ ବାଲା ହଉ, ହାଲା ବବାଲ ହବ। ଆପଣ ସବୁ କ'ଣ ଖାଇବା ପସନ୍ଦ କରନ୍ତି? ସାଧା ଆଇଁଷ ମୋର ସାଧା ଚଳିବ, ଆଇଁଷ ବି ଚଳିବ। ଆପଣଙ୍କର? ମୋର ଭେଜ ନନ୍ ଭେଜ ଦୁଇଟା ଚଳିବ। କିଛି ମାନନ୍ତି ସୋମବାର ଗୁରୁବାର ଶୁକ୍ରବାର ମାନେ ସବୁଦିନ ଖାଇବେ? ଗୁରୁବାରଟା ମାନନ୍ତି ସାଇ ବାବାଙ୍କର ବାର, ସୋମବାର ସୋମବାରଟା ତ ସୋମବାର ଖାଇଦେବେ,
ନାଇଁ ସୋମବାର ଯେଉଁ ଝିଅ କାଣା ଖାଏ ତାକୁ ଶିବ ତ କାଣାଫଣା ବର ଦିଅନ୍ତି, ପୂଜା ବର ଦିଅନ୍ତି, ତାକୁ ରିସ୍କ କେମିତି ନିଅନ୍ତି? ଘରେ ମନା କରନ୍ତିନି ସୋମବାର ଖାଇଲେ ପୂଜା ବର ମିଳିବ? ଘରେ ସେମିତି କିଛି କହନ୍ତିନି, ଛୋଟ ଛୁଆ ଖାଇବ, ଛୋଟ ଛୁଆ ଆପଣମାନେ ଅଲିଅଲି ଝିଅରେ ଛୋଟ ଛୁଆ ଆଉ ଖାଇ ଦେଖାନ୍ତି, ବାପା ମାଙ୍କ ପାଇଁ ସମାନ ଛୋଟ ଖାଆନ୍ତି, ଖାଇ ଯା, ତୁ ଖାଇ ପିଇ ମଜବୁତ ରହ, ଯେତେବେଳେ ବାହା ସାହୁ ସଂସ୍କାର କରିବୁ ସବୁ ମାନିବୁ, ଏହା ତ ବହୁତ ବଢିଆ। ବୟସ ହେଇନି ନା, ଏରା ସବୁ ପାଳିବୁ, ଇଏ ପୂଜା ରଖିବୁ, ଫାଷ୍ଟ କରିବୁ, ଏରା ନାଇଁ ନା। ଘରେ ଗୋଟେ ବାପା ବାପା ମାଆ ଖୁସି ହୁଅନ୍ତି ଯେ ଛୁଆମାନେ ଆମର ଖାଇ ପିଇ ଲାଇଫ୍ ଏନ୍ଜୟ କରୁ, ଯେତେବେଳେ ବାହା ସାହୁ ସଂସାର କରିବେ, ବୋଝ ପଡ଼ିଲେ ସେତେବେଳେ ସେ କରିବେ ନା କ'ଣ? ଯା ହଉ, ଆପଣଙ୍କ ସାଙ୍ଗେ କଥା ବହୁତ ଭଲ ଲାଗିଲା। ଯେମିତି ବର୍ତ୍ତମାନ ସମୟରେ ଡିମାଣ୍ଡ ଅଛି, ବାପା ମାଆ ଚାହାନ୍ତି ଛୁଆମାନେ ଲାଇଫ୍କୁ ଏନ୍ଜୟ କଲା ପରେ ଲାଇଫ୍ ସଂସାର ବୋଝ କୁହନ୍ତୁ, ସେଭଳିଆ ଏଇ ସୋ ନାଁ ହେଉଛି ପବ୍ଲିକ୍ ଡିମାଣ୍ଡ, ମାନେ ପବ୍ଲିକ୍ ଡିମାଣ୍ଡ କଲେ ସେ ଗୀତ ଆମେ ଆପଣଙ୍କ ପାଇଁ ବଜାଉଛୁ। ସୋ ଧିମତାନା ଗୀତଟା ସବୁଠୁ ବଢ଼ିଆ ହେବ, ଚମ୍ପିଅନ୍ ଫିଲ୍ମର, ଚମ୍ପିଅନ୍ ଫିଲ୍ମର ଗୀତ ଧିମତାନା। ଏକ ଦୁଇ ତିନ ଆହେ ଦୟାମୟ ବିଷ ବିହାରୀ, ଇଆଡ଼େ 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 କୁଆଡ଼େ ପଳଉଛ, କେମିତି ଲାଗୁଛି? ଭଲ ଲାଗୁଛି। ସ୍କୁଲ ବେଳ କଥା ମନେ ପଡ଼ିଲା ନା, ତୁମେ ଗାଉଥିଲ ଆହେ ଦୟାମୟ ବିଷ ବିହାରୀ? ଆଜ୍ଞା। ତମେ ଗାଇଛ? ଆଜ୍ଞା। ତମ ନାଁ କ'ଣ? ପ୍ରୀତି ପ୍ରଜ୍ଞା ସାହୁ। ପ୍ରୀତି, ଆଜ୍ଞା। ପ୍ରୀତି, ତମ ହସରେ ହୃଦୟ ପାରିବ ଜିତି, କାଶ ତମ ସାଙ୍ଗେ ସମୟ ପାରନ୍ତି ପ୍ରୀତି। ତମ ନାଁ କ'ଣ? ସୁଜାତା ନାୟର। ଲୋ ମାଲ ନାୟର ନାୟର, ଆମେ ତୁମେ ସାଉଥ ରାଜ୍ୟ କି? ତୁମ ନାଁଟା ପୁରାଣଟା କ'ଣ କି? ସୁଜାତା ନାୟର ଏକା। ତୁମ ତେଲୁଗୁ କି? କେରଳି। କେରଳି, ତୁମେ କେରଳି ଭାଷା ଜାଣିଛ ନା? ଆଜ୍ଞା। ବଢ଼ିଆ, ତ ତୁମେ ଏଇଠି ଆସିଛ, ବାପା ମା ଏଇଠି ଅଛନ୍ତି? ତୁମର ଓଡ଼ିଆ ମା କେରଳରେ, ବାପା ଏଇଠି ଭୁବନେଶ୍ୱରରେ। ସ୍ପଷ୍ଟ ଓଡ଼ିଆ ପଢ଼ୁଛ ତୁମେ? ହଁ ପୁରା। ତୁମ ଓଡ଼ିଆ ଘରେ ଝିଅ ହେଇଗଲାଣି ପୁରା? ସେମିତି ନାହିଁ, ମୁଁ ଦୁଇଟା ମିଶାମିଶି, ଘରେ ବେଶୀ କେରଳ କଥା, କେରଳ କଥା। ଆଚ୍ଛା, ପଖାଳ ଖାଉଛ? ହଁ ପଖାଳ ଖାଇଲେ ଓଡ଼ିଆ ଝିଅ। ଆଜ୍ଞା। ଓଡ଼ିଆ ଝିଅ ପ୍ରଥମ ପରିଚୟ ଯେ ପଖାଳ ପାଇଁ ହେବ ଅଥୟ ନା କ'ଣ? ଖରାଦିନେ ପଖାଳ ଖାଉଛ, ଆଉ ନର୍ମାଲ ଡେରେ ତୁମେ ପରୁଆ ଭାତ ଦହି ଫହି ଏସବୁ ଖାଅ ବେଶୀ ନା? ସାମ୍ବାର ଭାତ ଆଉ ନଡ଼ିଆ ଚଟନି। ଚଟନି ଫେଭରେଟ୍ ହେଉଛି କାଲି ଯେ ଫେଭରେଟ୍। ତମର କ'ଣ ଫେଭରେଟ୍ ଖାଇବା ସବୁ? କିଛି ନାହିଁ, ଏମିତି ପଖାଳ, ପଖାଳ ସହିତ ଯାହା ହେଲେ ବି ଚଳିବ। ଶୁଖୁଆ ପୋଡ଼ା ଟିକେ? ନାଇଁ ନାଇଁ ସେଇଟା ନୁହଁ, ସେଇଟା ଆଳୁ ବଡ଼ି ଚୁରା ଫଡ଼ ଚୁରା। ହଁ ସେ ପଟରା ଶାଗ ଆଳୁ ସିଝା ବାଇଗଣ ପୋଡ଼ା ସେଟା ସବୁ କିଛି। ଝିଅର ଆଲର୍ଜି, ଯେଉଁଦିନ ଝିଅ ଟିକେ ଦେହ ଥଣ୍ଡା କରେ ପଖାଳ ଶୁଖୁଆ ଖାଇଦେଲା ଦିଶା କୁଣ୍ଡି ହେଉଥିବ, ଉଫ୍ କି ଶୁଖୁଆ ଖାଇଲା ମଣିଷ, ଏମିତି ହୁଏ ନା ଦେହ ତ ଆଲର୍ଜି। ପ୍ରାୟ ଆଇଁଷ ମୋର ହେଉଛି ନନଭେଜ୍ ତକ ହେଉଛି, ମାନେ ଯେତିକି ସୁଟ୍ କରେନି ମାନେ ତୁମ ଦେହ ଆଇଁଷ ଯାଏ ନା? ନା। ତ କେଉଁଠି ନା କେଉଁଠି ତମେ ଚାହୁଁଛ ସାଧା ଖାଇବା ସବୁ ଠିକ୍ ରହିବ, ମଜବୁତ ରହିବ? ଆଜ୍ଞା। ତମେ ଟିକେ ଆଇଁଷ ନା ସାଧା? ଆଇଁଷ ଖାଲି ମଟନ୍କୁ ଛାଡ଼ିକି। କାହିଁକି ତ କାଇଁ ପାତ୍ର ତ କାହିଁ କଲ ନା? ସେଇଟା ମୋତେ ଦୟା କରିଦେଲ
ମୁଁ ଥରେ ତାକୁ କଟା ଦେଖିଛି ତ ସେଇଟା ପାଇଁ ମୋ ସାମ୍ନାରେ କଟା ହେଇଥିଲା ମୁଁ ଚିକେନ୍ ତା ପଛ କଟା ହେଉଛି ନା ସେଇଟା ଏତେ ଲାଗେନି ଯେ ମୁଁ ଯାଏନି କେବେ ଦୋକାନ ଆଣିବାକୁ ମାଛ ଖାଉଛ ତମେ ମାଛ ଖାଅ ତମ ଦେହରେ ଖରାପ ରହେ ଆଲର୍ଜି ନାଇଁ ମାଛ ଚଳିବ ମଟନ ଆଲର୍ଜି ଚିଙ୍ଗୁଡ଼ି ଆଲର୍ଜି ଅଣ୍ଡା ଆଲର୍ଜି ଆଉ ସବୁ କିନ୍ତୁ ମାଛ ତ ଝିଅ ଆମର ଆଇଁଷ ଖାଇବାରେ ଟିକେ କରୁଛି ମାନେ ଆଇଁଷ ଖାଇବାରେ ଟିକେ ମାଛ ଉଚ୍ଚାର କରୁଛ କରୁଛ ମାୟା ଖାସିପୁର କରିଦେଇଛ ଦହିଆ ସେ ବଞ୍ଚୁକିଛି ଦିନ ନା କ'ଣ ବଢ଼ିଆ ଆଚ୍ଛା ତମେ କେରଳୀ ଭାଷା ସ୍ପଷ୍ଟ କହିପାରୁଛ ଆଚ୍ଛା ତମେ ଯେତେବେଳେ ଓଡ଼ିଆ କହୁଛ କେରଳୀ ବି କହୁଛ ତ ତୋର ତ ରାଗିଯାଉଥିବ କେଉଁଠି ଭାଷା ଓଡ଼ିଆ କୁହ ନା କେରଳରେ କୁହ ଓଡ଼ିଆରେ କେରଳରେ କୁହ ନା ନା ତ ବାପା କେରଳୀ ବୁଝନ୍ତି ତମେ କିଛି କେରଳୀ ବୁଝି ବୁଝିପାରୁଛ ନା ତମ ସାଙ୍ଗମାନଙ୍କୁ ତମେ କିଛି ଶିଖେଇଛ କେଉଁ ୱାର୍ଡ଼ ଫାର୍ଡ଼ କ'ଣ କହନ୍ତି ଏତେ କାହାକୁ ଶିଖେଇନି କାରଣ କିଏ ଶିଖିବାକୁ ପଡ଼େନି ସମସ୍ତେ ତ ତୁ ତା ବ୍ୟବହାରୀ କଥା ଆଚ୍ଛା ମନେକର ମୋତେ କହିବ ଏ ଆପଣ ବହୁତ ସ୍ମାର୍ଟ ଲାଗୁଛନ୍ତି ମାନେ ମିଛରେ ଏଇଟା ସତ ନୁହଁ ମିଛ ଏଇଟା କେରଳରେ କ'ଣ କହିବା ନି ନାଲେ କାଣୁନୁ କିଏ ସିଏ ଆପଣ ସେଭଳିଆ ଯଦି ମୁଁ କହିବି ତମେ ଆଜି ତମେ ଗୋଟେ ସୁନ୍ଦରୀ ଝିଅ ତ କେରଳରେ କେମିତି କହିବା ନାଲା ପେନେ ଲାଲା ପେନେ ଏନେ ଏନେ ନାଲା ନାଲା ମାନେ ସୁନ୍ଦର ସୁନ୍ଦର ପେଲେ ପିଲାଟି ପିଲାଟି ନାଲା ପେଲେ ନାଲା ପେଲେ ମାନେ ଝିଅଟି ସୁନ୍ଦର ଝିଅଟି ଓକେ ଓକେ ବା କି ନାମ ଦେଲେ ନାଲା ପେଲେ ନାଲା ପେଲେ ଆଚ୍ଛା ଏଇଟା ଗୋଟେ ଗଲା ଯଦି ଆମେ କେରଳରେ କହିବା ମୁଁ ତମକୁ ଭଲ ପାଉଛି କ'ଣ କହିବା କହିପାରିବିନି ମାନେ ମୁଁ ତ ମୋତେ କହିବାକୁ କହିଲୁ ବା ଆଣି ମୋତେ କାହିଁକି କହିବୁ କ'ଣ କହନ୍ତି ଆକ୍ଚୁଆଲି ତୁମ ଜୀବନରେ କାହାକୁ କେବେ କହିନା ବୋଧେ ଆଜି ଫାର୍ଷ୍ଟ ଟାଇମ୍ କହିବ ଟ୍ରାଏ କରନି କେବେ କାହା କହିବାକୁ ତ ଭାବିଦିଅ ତମ ଆଗରେ ଶାହରୁଖ ଖାନ୍ ଅଛି ଭାବି କହିଦିଅ ମୁଁ ନାହିଁ ଅମିତାଭ ବଚ୍ଚନ ଭାବି କହିଲେ ଚଳିବ ଅଜା ନାତି ଗେଲ ହଉ ନାତି ମୁଁ କହୁଛୁ ଆଜି ଆଚ୍ଛା ତୋ ନା ମରି ଆଜ୍ଞା ପର ଖେଳୁ କ'ଣ ବନେଗା ଇନକା ପତି ଆଇ ମୁଁ ଅମିତାଭ ବଚ୍ଚନ ମୋର ସାମ୍ନେ ବୈଠି ହେ ମିସ୍ ନାୟର ସି ଜତା ନାୟର ଆଇ ନାୟର ଜି ଆପ କେରଳ ମେ କ୍ୟା କହତେ ହୈ ଉସକୋ ମେ ତୁମସେ ପ୍ୟାର କରତା ହୁଁ ଆଇ ନେନୁ ନିକୁ ସ୍ନେହ କୁନୁ ଆଇ ସ୍ନେହ କୁ ନେନୁ ଏ ତେଲୁଗୁରେ ନେନୁ ସ୍ନେହ କୁନୁ କେରଳ ହେଉଛି ନାନ ନେକୁ ପ୍ରେମ ସ୍ଥାନ ନାନ ନେନୁ ପ୍ରେମ ସ୍ଥାନ ହଇ ହମ ଖୁସ ହୁଏ ଆପକେ ମୁସେ ସୁନକର ନାଲା ନେନୁ ନେକୁ ସ୍ଥାନ ତେବେ ଯାହା ହୁଏ ତମ ଫାର୍ଷ୍ଟ ଟାଇମ୍ କେଉଁ ପୁଅ କହିଲ ନା ମାଆକୁ କହିଛି ଚଉ ତେବେ ଯା ହଉ ଆମ ଝିଅମାନେ ବହୁତ ଖୁସି ହୁଅନ୍ତି ମା ବାପା ମା ପାଖରେ ତମ ବାପା ମାର କାର ଗଲା ବାପା ନା ମାର ମା ମା ତମ କାର ଗଲା ସମସ୍ତଙ୍କର ଗେଲା ଝିଅଟା ଆମର ଆଚ୍ଛା ତେବେ ଯେତେବେଳେ ଘରେ ଥାଅ ତମକୁ ଫୋନ ପାଇଁ ମାମା ଗାଳି କରୁଥିବ ସବୁବେଳେ ଫୋନ ଧରୁଛୁ ମାମା ମୋ ପାଖରେ ନାହାନ୍ତି ନାହିଁ ନା ଦୂରରେ ଅଛନ୍ତି ତମ ମା ପାଖରେ ଅଛନ୍ତି ତମ ଫୋନ ପରେ ୟୁଜ୍ କରୁଛ ବେଶୀ ନା ବେଶୀ ୟୁଜ୍ କରେନି କି କରିବାକୁ ଦିଅନ୍ତିନି ଘରେ ତ ଯେତେବେଳେ ପୁଅ ସାଙ୍ଗ ସାଙ୍ଗେ ମିଶିଲେ ମାମା ଗାଳି ଦେଉଥିବେ ସେ କିଏ ସେ ପୁଅ ତା ସାଙ୍ଗେ ମିଶି କରୁଛୁ ମୋର ଆଜି ପର୍ଯ୍ୟନ୍ତ ପୁଅ ସାଙ୍ଗ କେହି ବି ନାହାନ୍ତି କି ମୁଁ ମିଶେନି ତ ଟିଭି ଦେଖିବ ଯେ ମୁଁ ତୁମ ପାଖରେ ବସି ଗାଳି ଦେବି ତୁମକୁ ସେଇଟା ସେ ନେଗେଟିଭ ମାଗିବ ମାନିବ ଯେ ମାଉସୀ ଏମିତି କିଛି ନୁହଁ ଯେଉଁଟା ଆସି ପାଖରେ ବସି ଖୋଜୁ ଖୋଜୁ ଟିକେ ମୋ ମମି ଜାଣିଛି ଯେ ମୋ ଝିଅ ସେମିତି ନୁହଁ ଏଇଟା ବହୁତ ବଡ଼ କଥା ମାଆ ମାନେ ଯେଉଁ କନଫିଡେନ୍ସ ରଖନ୍ତି ଝିଅ ପ୍ରତି ଯେ ମୋ ଝିଅ ଏମିତି ଝିଅ ନ ହଉ ଏମିତି ସେମିତି ନା କ'ଣ ଏଇଟା ବଡ଼ ଥାଏ ନାହିଁ ତେଣୁ ତମେ ବି ଆଜି ଝିଅ ଅଛ କାଲି ସକାଳେ ମାଆ ହବ ଦେଖାଯିବେଣି ତ ସମୟ ବଦଳିଲେଣି ଏବେ ଝିଅମାନେ ବାହାହେଇକି ପୁଅ ଘରକୁ ଆଣିବେ ଆଣିବେ ନା ଯତୁ ହଉଛ କଣ ମାଗିବ ମା କିଛି ନାହିଁ ମୋ ମାର ସେବା କର ମାର ସେବା କର ମାର ସେବା ମାନେ ସକାଳୁ ଉଠି ତାକୁ ଚାହା କରିଦେବ ଗୋଡ଼ ହାତ ମୋଡ଼ିଦେବ ତମ ମୁଣ୍ଡରୁ ଉକୁଣି ବାଛିଦେବ ହଁ ତମକୁ ପେଷ୍ଟ ଆଣିଦେବ ଦାନ୍ତ ଖସ ମାନେ ଘସିମା ଘସେ ଏନେ କାଢ଼ଦେବ ଟିକେ ଏନେ କାଢ଼ ହିରୋ ତମ କେରଳ ପୁଅ ନା ଓଡ଼ିଆ ପୁଅ ହବ ମା ଯୋଉଠି କହିବେ ତୋ ମାଙ୍କ ନମ୍ବର ତୋ ମାଙ୍କ ନମ୍ବର ଦେବ ତରିକେ ଆଜ୍ଞା ମାଙ୍କୁ ମୁଁ ଫଟୋ ପଠେଇବି ଯଦି ପସନ୍ଦ ହେଇଯିବ ମୋତେ କିଛି ଶିଖିପାରିବ ମୁଁ ତମ ମାଙ୍କୁ ଯଦି କହିବି ମା ତମ ଝିଅ ମୋତେ ବହୁତ ଭଲ ଲାଗୁଛି କ'ଣ କହିବି ଆମେ ନି ପେନେ ନା ଆଉ ସ୍ନେହ ଅଛି ବାସ୍ ମୁଁ ତମ ମାଙ୍କୁ ଯାଇ କହିବି ଆମେ ପେନେ କେନା ଗାଁ ସେ କଲା ପାଖ ନେଇ ତୁମେ ଝିଅକୁ ବାହାରି ସାରି କହିଦେବି ମୋ ମା ଓଡ଼ିଆ ଜାଣିଛନ୍ତି ଜାଣିଛନ୍ତି ତ ତା ମା ଉଡ଼େଇ କଲେ ହବ କାରଣ ଓଡ଼ିଆ ଭାରି ଓଡ଼ିଆ ବଢ଼ିଆ ବଢ଼ିଆ ଯାହା ହଉ ଆମ ଝିଅଟି ଆମ କେରଳୀ ଭଲ କହୁଛି ଓଡ଼ିଆ ଭଲ କହୁଛି ତେବେ ଯେମିତି ବର୍ତ୍ତମାନ ସମୟରେ ଆମେ ସାଙ୍ଗମାନଙ୍କ ସହ ମିଶିକି ରହୁଛନ୍ତି କିଏ କେରଳୀ କିଏ ଓଡ଼ିଆ କିଏ ତେଳୁ କିଏ ଜଣାପଡ଼ୁନି ସାଙ୍ଗ କି ନାହିଁ ହଁ ଟିଫିନ୍ ଖେଳ ସବୁ ଏକା ହସୁଛି କାଳ ଏକା ଗୁପଚୁପ୍ ଖେଳବାରେ ସବୁ ଏକା ଖଟାପଡ଼ା ଭେଦ ହବ ନାହିଁ ସେଇଭଳିଆ ହଁ କେଜି ଗୁପଚୁପ୍ କାଉଣ୍ଟରେ କଥା କହୁଛେ ଝିଅଟା କେମିତି ହେଲାରେ ଚାରୁ ପୁଣି ଖାଉଛି ପୁରା କେରଳ ଝିଅ ତ ଚାରୁ ଖାଏ ଗୁପଚୁପ୍ ଗୁପଚୁପ୍ ରାଗ ଲାଗୁଛି ରାଗ କମ୍ ଦେବ ରାଗ ଟିକେ ଦେଲେ କମ୍ ଝିଅ ଖାଇ ଖାଇ ଦେଖେଇବା ଦାମ ଓକେ ତେବେ କୁହ ତମ ଡିମାଣ୍ଡ କ'ଣ ଅଛି ତମ କେଉଁ ଗୀତଟା ଦେଖେଇବା ମୋର ହେଉଛି ବାବୁସାନଙ୍କର ହେଉଛି ମୁସ୍କିଲ୍ ହେଇଛି ନା କାହା ବି ନା କାହା ବି ନା
ବାବୁସାନ ପିନା ନାଇଁ ନାଇଁ ଏ ଗୀତଟା ମୋର ହିଁ ଦରକାର ଆଉ କିଛି ଦରକାର ସେତିକି ତ ହଁ ତୁମର ଡିମାଣ୍ଡଟା ସୀମିତ ମୁସ୍କିଲ ହେ ଜିନା ମୁସ୍କିଲ ହେ ଜିନା ତୁମେ କ'ଣ ତ ଓଡ଼ିଆ ତାକୁ କେରଳରେ କ'ଣ କହିବା ମୁସ୍କିଲ ହେ ଜିନା କ'ଣ କହିବା ଜାଣିନି ଇନ୍ନେ କାସ୍ତା ବସିଥିଲେ ଜିନା ମୋର ଅଭାବ ହେଲେ ହିତ ହେଲା ମୁସ୍କିଲ ହେ ଜିନା ଓଠ ତୋର ମଧୁଶାଳା ମିଠ ମିଠ ମହୁ ଝରା ମହୁ ବିନା ପ୍ରଜାପତି ରହିପାରେ ମୁସ୍କିଲ ହେ ଜିନା ତେରେ ବିନା ମୁସ୍କିଲ ବଣର ଛାଇ ହେଲେ ଆମେ ନୁହେଁ ଭଉଣୀ ଭାଇ ତାହେଲେ ଆମେ କିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗଛ ଅଛି ସେଥିପାଇଁ କହୁଛ ହଁ ମୋତେ ଲାଗୁଛି ସବୁ ଜନ୍ମରେ ତୁମ ସଙ୍ଗେ ହେଉଥିଲା ଦେଖା କେଉଁ ଯୁଗରେ ମୁଁ ଥିଲି ଲକ୍ଷ୍ମଣ ତୁମେ ଥିଲ ସୁପର୍ଣ୍ଣେଖା ନା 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 ସୀତା ଥିଲି ନା ଆଉ ମୁଁ କ'ଣ ଥିଲି ରାବଣ ଆଉ ରାମ ଥିଲ ମୋତେ କୋର ଭରିଗଲାଣି ତୁମ ନାଁଟା କ'ଣ ସୋନିଆ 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 ନା ତାଙ୍କର ସୋନିଆ ତାଙ୍କୁ ଦେଖିକି ମନ ଛାନିଆ ମୁଁ ଜାଣିଛି ବେଶୀ କଥା ହେଲେ ହୃଦୟ ଲାଗିଯିବ ନିଆଁ ତେବେ ସୋନିଆ ଆପଣଙ୍କର ଯେଉଁ ହସଟା ଏଇଟା ଆପଣ କେବେ ଟେଷ୍ଟ କରିଛନ୍ତି ଯେ ହସର କେତେ ଭୋଲ୍ଟ ଆପଣଙ୍କର 440 କି 220 କି 840 220 ଆପଣ କ'ଣ ପଢ଼ୁଛନ୍ତି ଏବେ +3 ପଢ଼ୁଛି ତ ଏବେ କିନ୍ତୁ ଲାଗୁଛି ଆପଣଙ୍କର ହସଟା 440 ଆସିବା କଥା କାରଣ ହାଇସ୍କୁଲରେ ଷ୍ଟାର୍ଟ ହୁଏ 220 ଯେଉଁ ସମୟରେ ହେଇଥିଲା ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି 220 ତାପରେ +2 ହେଲା ଆପଣଙ୍କର 440 ଏବେ 840 ଆସିବନି କାରଣ ସ୍କୁଲରେ ପଢ଼ିଲା ବେଳେ ଫେସ୍ଟାର ଚାର୍ମିଂଟା ଅଲଗା ଥାଏ କଲେଜରେ ଟିକେ ବେଶୀ ପରିଶ୍ରମ ହୁଏ ନା ସେଥିପାଇଁ ହାଲତ ଟିକେ ମାନେ ଚେଞ୍ଜ ହେଇଯାଏ କିନ୍ତୁ ଯାହା ବି ହେଲେ କଣ୍ଡିସନ ଯାହା ଖରାପ ହେଇଯାଇପାରେ କିନ୍ତୁ ହସ ସବୁବେଳେ ହସ ହସ ଆପଣଙ୍କ ହସରୁ ଝରୁଛି ରସ ସମସ୍ତଙ୍କୁ କରୁଛି ବସ ମୁଁ ଜାଣିଛି ଆପଣ କହୁଛନ୍ତି ସୋ ସାରିଲା ପରେ ଖସ ମୁଁ ସୋ ସାରିଲା ପରେ ଯିବି ବ୍ୟସ୍ତ ହୁଅନ୍ତୁନି ତେବେ ସୁନିଆ ତୁମେ ବଡ଼ ହେଇ କ'ଣ ହେବ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ତ ଇଚ୍ଛା ଅଛି ପୋଲିସ ପୋଲିସ ଭଲ ଠିଆ ହେବି ତୁମେ ପୋଲିସ ହେବ ଆଚ୍ଛା ହଉ ଆଗକୁ ଆସ ଆଡ଼େ ଗୁଞ୍ଚି ଆସ ତୁମେ ପୋଲିସ ହେବ ପୋଲିସ ହେଲେ ତୁମକୁ ଲାଗୁଛି ତୁମେ ଆଇନ ଶୃଙ୍ଖଳା ରକ୍ଷା କରିପାରିବ ୟେସ୍ କରିପାରିବ ମୋତେ ଲାଗୁଛି ତୁମେ ଯେତେବେଳେ ପୋଲିସ ହେବ ତୁମ ହାତରେ ବାଡ଼ି ଫେଡ଼ି ଦରକାର ପଡ଼ିବନି ଲୋକ ମାନେ ଆଗକୁ ସବୁ କ'ଣ ଏଇ ସାଧାରଣ ସୁରୁବା ବସ ବାଡ଼ି ବାଡ଼ି ଉଠାନ୍ତି ତୁମେ ଖାଲି ଯେଉଁ କହ ଏ ଚୁପ୍ ରୁହେନି ନା ସବୁ ଚୁପ୍ ରହିବେ ସେଇଟା ତ ନର୍ମାଲି ହେଇଯିବ ଆଉ କେମିତି କ'ଣ କହିବ ହାତରେ ବାଡ଼ି ତମ ବର୍ଦ୍ଦିରେ ଥିବ ଓହୋ ସେତିକବେଳେ ତମର ସାହସଟା ଅଲଗା ପ୍ରକାର ସେଥିପାଇଁ ତ ପୋଲିସ ହିଁ ପୋଲିସ ପରିକା ଲାଗିବା ଦରକାର କହନ୍ତି ଚାକିରି କରିବ ପୋଲିସ ମାଛ ଖାଇବ ଇଲିଶି ତା ଅର୍ଥ କାହିଁକି କହନ୍ତି ଜାଣିଛ ଏ ମିଳେ ତମକୁ ଲାଗୁଛି କି ଯେ ତମେ ଭଲ ନେଇକି ଚୋର ଫୋର ଛାଡ଼ିଦେବ କି ଟ୍ରାଫିକରେ ଛାଡ଼ିଦେବ ନା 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 ଛାଡ଼ିବନି ସେଭଳିଆ ବେଇମାନ କରିପାରିବିନି ପକ୍କା ପକ୍କା ହଁ ଛୁଇଁ କଥା ଦଉଛ ପ୍ରମିସ୍ ମାଲକି ହଟ ତୁମେ ସୋନିଆ କେଉଁ କେଉଁ ସମୟରେ ହୁଅନ୍ତି ଛାନିଆ ତୁମେ କେତେବେଳେ ଛାନିଆ ହୁଅ କେଉଁ କେଉଁ ସମୟରେ ଛାନିଆ କାହିଁ ହେବି ମାନେ ଯେମିତି ପରୀକ୍ଷା ହଲ୍ରେ କିଛି ପାଠ ମନେ ପଡ଼ୁନି ଛାନିଆ ହେଉଥିବ ତୁମେ ଏକୁଟିଆ ଅଛ ବର୍ଷ ହେଲା ରାତିରେ କି ନାହାନ୍ତି କେମିତି ଘର ପାର ହେବ କି ଛାନିଆ ହେଉଥିବ ସେମିତି ତ କେବେ ହେଇନି ଗୋଟେ ଥର ହେଇଛି ଏକ୍ଜାମ୍ ପ୍ରାକ୍ଟିକାଲ ଏକ୍ଜାମ୍ ଆମେ ଜାଣିନଥିଲୁ କିନ୍ତୁ ମ୍ୟାମ୍ ଆଜି ଡେଟ୍ଟା ହିଁ ରଖିଦେଇଛନ୍ତି ତ ଆମେ ପଢ଼ିନୁ ଛାନିଆ ଛାନିଆ ନା ଟେନସନ୍ ପୁରା ହେଇଯାଉ ଟିକେ କେମିତି କ'ଣ କରିବୁ କେମିତି ନାହିଁ ବିଷୟ ତ ବୁଝିନୁ ନା ତା ବିଷୟରେ କେମିତି କହିବୁ ତାପରେ ବୁଝାବୁଝି ହେଇଗଲା ତାପରେ ସାଙ୍ଗମାନଙ୍କ ସହିତ ଆସି ଡିସ୍କସନ୍ କରି ଯେମିତି ଯାହା କରି ଏକ୍ଜାମ୍ଟା ପୁରା ନିଆଁ କରିଦେଲା ପୁରା ବା ସୋନିଆ ଲଗାଇଦେଲା ନିଆଁ ଆଚ୍ଛା ସୋନିଆ ତୁମେ ସକାଳୁ ଉଠିଲ ପ୍ରଥମ କାମଟା କ'ଣ ସକାଳୁ ଉଠିକି ମୁହଁ ଧୋଇକି ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିବା ହେଲା ମୋ ପ୍ରଥମ କାମ ତାପରେ ବାବା ମାଆଙ୍କୁ ମୁଣ୍ଡିଆ ମାରିବା ସେଇଟା ହିଁ ପ୍ରଥମ କାମ ତୁମେ ଓଡ଼ିଆ ଓଡ଼ିଆ ପିଲା ବୋଧେ ଆଉ କେଉଁ ମିଡ଼ିୟମ୍ ପିଲା ଇଂଲିଶ ପାସ୍ ଆଉଟ୍ ଓଡ଼ିଆ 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 ପିଲା ଯାହା ହୁଏ ଟିକେ ଭଗବାନ ତ ଆଜି ତୁମ ସାଙ୍ଗେ କଥା ମୋତେ ବହୁତ ଭଲ ଲାଗୁଛି କେତେ ଉଠିଲା ପରେ ବାପା ମାଆଙ୍କ ସେବା କରୁଛ ଆଉ ଯଦି ନା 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 ବାପା ମାଆଙ୍କ ସେବା କରୁନି ମାନେ ମୁଁ ତ ମୋ ବାପା ମାଆଙ୍କ ପାଖରେ ନାହିଁ ଏବେ ମାମୁଁ ଘରେ ରହୁଛି
କିନ୍ତୁ ସେମାନଙ୍କୁ ମାନେ ମନେ ତ ପକେଇକି ସେମାନଙ୍କୁ କ'ଣ କଲେ ଦିନଟା ଭଲ ଯିବ ବୋଲି ବାପା ମାଆ ଜିଅନ୍ତା ଠାକୁର ଠାକୁର ଚାହେ ଆଜି ଦିନଟା ମୋର ସବୁ କାମ ଠିକ୍ ଟାଇମ୍ରେ ହଉ, ସବୁ କାମ ପରଫେକ୍ଟଲି ହଉ, ଯେମିତି ମୋର କେଉଁଠି କିଛି ଅସୁବିଧା ନ ରହିଯାଉ। ରାତି କେତେବେଳେ ଶୋଉଛ? 10:30 10:30 11:00 ବେଶୀ ଫୋନ୍ ଚାହିଁଛି କରୁନ ତ? ହଁ କରେ, ଟିକେ ହାଲକା। ହଁ ହଁ କରେ। ଅନନ ପୁଅଟେ କରିଦେଲା ହାଏ ଡାର୍ଲିଂ ଶୋଇନ, ତମେ ରିପ୍ଲାଏ କ'ଣ କର? କିଏ କହୁଛନ୍ତି ଆଉ କାହାକୁ ମେସେଜ କରିଛନ୍ତି? କ'ଣ କାମ? ମୁଁ ହରିଆ କହୁଛି, ତମ ହସ ବହୁତ ଭଲ ଲାଗେ, ଭଲ ଲାଗେ ମୋତେ। ହଁ ଭଲ ଲାଗିଛି, ହସରା ଭଲ ଲାଗୁଛି, ଏଥିରେ କହିବାର କ'ଣ ଅଛି? ମୋ ସାମ୍ନାରେ ଆସିକି କହିଲେ ମୋତେ ଫୋନ୍ରେ କହିଲେ ଲାଭ କ'ଣ? ଲାଗୁନି ସାହସ କରି ସେ ଆସିବ। ଆଚ୍ଛା ଯା ହଉ, ତମେ କେଉଁଠି ନା କେଉଁଠି ବର୍ତ୍ତମାନ ମାନେ ମଡ଼ର୍ଣ୍ଣ ଯୁଗରେ ତମେ ସଡ଼ନ ନାରୀ, ମାନେ ଦରକାର ପଡ଼ିଲେ ପୁଅ ପିଲା ସବୁ ଦେବ ସାରି, ହଁ ଖେଳ ଖତମ କରିଦେବ। ତ ତମକୁ କ'ଣ ଲାଗୁଛି ଗୋଟେ ଝିଅ କେତେ ଦୂର ନିଜକୁ ସ୍ମାର୍ଟ କରିବା ଉଚିତ? ବହୁତ ଦୂର। ତମକୁ ବେଳେବେଳେ ଫିଲ୍ ହେଉଛି କି ଝିଅମାନେ ପୁଅମାନଙ୍କ ସହିତ କାନ୍ଧ ମିଶିବା ଚକ୍କରରେ ଧୀରେ ଧୀରେ ତାଙ୍କ ଭଳିଆ ହେଉଛନ୍ତି? କିଏ ପୁଅମାନେ? ଝିଅମାନେ ପୁଅ ଭଳିଆ ଭଳିଆ ହେଉଛନ୍ତି, ହବା କଥା ଓବିୟସ୍ଲି। କାରଣ ମୁଁ ଜାଣିବାରେ ପୁଅମାନଙ୍କୁ ଯେତିକି ଫ୍ରିଡ଼ମ୍ ଦିଆଯାଉଛି ଆମମାନଙ୍କୁ ସେତିକି ଫ୍ରିଡ଼ମ୍ ଦିଆଯାଉ। ସେମାନେ ଯେମିତି ବିହେଭ୍ କରୁଛନ୍ତି ଆମେ ତାଙ୍କ ସହିତ ସେମିତି ହିଁ ବିହେଭ୍ କରିବା। ଠିକ୍ କଥା, ଯେମିତି ଗୋଟେ ପୁଅ ତମକୁ କହୁଛି ଏବେ ଆଇ ଲଭ୍ ୟୁ, ତମେ ତାକୁ ଆଇ ଲଭ୍ ୟୁ ଠୁ? ହଁ ସେଇ କଥା। ପଛରେ ଭଲ ଦେବୁ, ଭଲ ପାଇବାଟା କ'ଣ ପାଇବା? ଭଲ ପାଇବାଟା କ'ଣ? କିନ୍ତୁ ଆଜିକାଲି ତ ଏକା ଗୋଟେ ପୁଅ 8-10 ଝିଅ ଭଲ ପାଉଛି, ଗୋଟେ ଝିଅ 5-6 ପୁଅ ଭଲ ପାଉଛି, ଏଇଟା କ'ଣ ଠିକ୍ କଥା କି? ଆଜିକାଲି ସେଇଟା କମନ୍ ହେଇଗଲାଣି, ଆଜିକାଲି କେହି ହାର୍ଡ଼ଲି ଲଭ୍ ତ କରୁନାହାନ୍ତି, ସବୁ ଟାଇମ୍ ପାସ୍। ତମେ କହୁଛ ଗୋଟେ ହୃଦୟରେ 3-4 ରୁମ୍ ରଖିବା ଦରକାର? ନୋ, ଯିଏ ଯୋଉ ଭଳିଆ ମାନେ ଆପଣ ମୋତେ ଏଇନା ପ୍ରପୋଜ୍ କଲେ, ଆପଣଙ୍କର ଏଇନା ଆଉ ଜଣେ ଗର୍ଲଫ୍ରେଣ୍ଡ ଥିବ, ଆପଣ ଯେମିତି ମୋ ସହିତ ଲଭ୍ ରିଲେସନ୍ ରଖିଲେ ମୁଁ ବି ଆପଣଙ୍କ ସହିତ ରଖିଲି, ତ ଆପଣ ହାର୍ଟଲି ରଖିନାହାନ୍ତି, ମୁଁ ବି ହାର୍ଟଲି ରଖିନି, ଗଲା କାମ କଥା। ଆପଣ ଭୁଲିଗଲେ ମୋତେ ନା କଷ୍ଟ ହେବ ନା ତମକୁ କଷ୍ଟ ହେବ, ସେଇଭଳିଆ ବୁଝିଗଲି ମୁଁ। ଏଇ କଥାବାର୍ତ୍ତାରେ ଗୋଟିଏ କଥା ହେଲା ସ୍ପଷ୍ଟ, ଯଦି ହାର୍ଟଲି ପ୍ରେମ କରୁ ତାହେଲେ ହାର୍ଟ କରିପାରେ କଷ୍ଟ, ସେଇ କଥା। ତେଣୁ ତମ କ୍ୟାରିଅର୍ରେ ଫୋକସ୍ କର, ଯାହା ଅଛି ଟାର୍ଗେଟ୍ରେ ସେଟ୍ଅପ୍ କର, ଫୋକସ୍ କର, ତା ସହିତ ଯେଉଁ ପ୍ରେମ ଫ୍ରେମ ଏସବୁ ହାଲକା ଫୁଲକା ଲାଇଟ୍ ଉପରେ ନିଅ, ଆସନ୍ତୁ ଆସିବାକୁ ଦିଅ, ଯିଏ ଯେମିତି ଯିବାକୁ ଚାହୁଁଛନ୍ତି ତାକୁ ଯିବାକୁ ଦିଅ, ବାସ୍। ଇଏ ହୃଦୟ ସହ ଯେମିତି ଖୋଲା ଦେବାଳୟ, ଯିଏ ଆସିଲା ଗଲା ଭକ୍ତି ଭାବରେ, ସେମିତି କିଛି ନାହିଁ। କିନ୍ତୁ ସେମିତି କିଛି ନୁହଁ, ମୋ କହିବାର ଥିଲା ଯେ ଆଜି ଆଗରୁ ଥିଲା ନାହିଁ ମୁଁ ଭଲ ପାଇବି ତାକୁ ଭଲ ପାଇବି, ତା ପାଇଁ ଜୀବନ ଦେଇଦେବି, ମାତ୍ମତା କରିଦେବି, ସେମିତି କିଛି କରିବା। ବର୍ତ୍ତମାନ ଝିଅମାନେ ସ୍ମାର୍ଟ ହେଲେଣି, ଆଜିକାଲି ସେଇଟା ହିଁ ଝିଅମାନଙ୍କର ବେଶୀ ମାନେ ଏମିତି ହବା ହିଁ ବେଟର। ଯେଉଁମାନେ ହାତ କାଟି ଦେଉଛନ୍ତି ମୁଁ ତା ପାଇଁ ମରିଯିବି, କ'ଣ ସେ ପୁଅ ତ ଅଲଗା ଝିଅକୁ ନେଇକି ପଳେଇଲା, ସେ ଝିଅ ତ ତମେ ସେ ପୁଅ ତ ତମ ପାଇଁ ଚିନ୍ତା କଲାଣି, ତମେ କାହିଁ ତା ପାଇଁ ଚିନ୍ତା କରି ମରିବ? ତେଣୁ ଝିଅମାନେ କ୍ୟାରିୟର୍ ଓରିଏଣ୍ଟେଡ଼୍ ହେବେ, ସେମାନେ ଚେଷ୍ଟା କରିବେ, ତାଙ୍କର ଯାହା ଫୋକସ୍ ଅଛି ସେମାନେ ସେଥିରେ ଧ୍ୟାନ ଦେବେ, କିଏ ଲେକ୍ଚର୍ ହେବ, କିଏ ଡାକ୍ତରାଣୀ ହେବ, କିଏ ନର୍ସ ହେବ, ତମେ ପୋଲିସ ହେବ। ମୁଁ ତମ ଆଶ୍ରୟ ସାଲ୍ୟୁଟ୍ କରୁଛି ଯେ ତମ ସ୍ୱପ୍ନ ନିଶ୍ଚୟ ପୁରା ହଉ। ଥ୍ୟାଙ୍କ ୟୁ। ଯଦି ବାଟରେ ହାଟରେ ଗୋଟେ ମୋତେ ହାବୁଡ଼ିବ ବିନା ହେଲମେଟ୍ରେ ଛାଡ଼ିଦେବ ମୋତେ। ତେଣୁ ସେ କଥା ବହୁତ ଭଲ ଲାଗିଲା ନା, ତାଙ୍କର ଥିଲା ସୋନିଆ, ସେ ଛାତିରେ ଭରପୁର ଲଗେଇଲେ ନିଆ। ତେବେ ଏବେ କୁହ ତମ ପାଇଁ କେଉଁ ଗୀତଟା ବଜେଇବା? ଇକ୍ସ ପୁଣି ଥରେ ଅରିଦମଙ୍କର ଯେଉଁ ଫିଲ୍ମଟା ଆସିଛି, ମୋର ହୋସ୍ ନାହିଁ, ମୋର ହୋସ୍ ନାହିଁ, ମୋର ବି ନାହିଁ, ମୁଁ ବି ବେହୋସ୍ରେ ସବୁକିଛି କରୁଛି, ମୁଁ ବି ସେଭଳିଆ ମୋତେ ଲାଗୁଛି ସେଭଳିଆ। ଆରେ ହଁ, ଆମର ଶୋ କରୁଛନ୍ତି, ଭୁଲି ଯାଉଛି। ତେବେ ଠିକ୍ ଅଛି, ଆଗକୁ ପଡ଼ିବା। ଗୀତ ହେଉଛି ମୋର ହୋସ୍ ନାହିଁ, ହୋସ୍ ନାହିଁ, ହୋସ୍ ନାହିଁ।